ଗପଟିର ନାଁ ହୁଳୁ ହୁଳୁ ଅସୁର। ଗୋଟେ ଅସୁର ଥାଏ, ତାଳ ଗଛ ପରି ଡେଙ୍ଗା, ଅନ୍ଧାର ପରି କଳା, ବାଳଗୁଡ଼ାକ ଖଡ଼ିକା ପରି ଠିଆ ଠିଆ। ତାକୁ ସମସ୍ତେ ଡାକନ୍ତି ହୁଳୁ ହୁଳୁ। ଆକାଶରେ ଉଡ଼ି ଯାଉଥିବା ଚଢ଼େଇ ବି ତାକୁ ଦେଖି ନିଜ ଭିତରେ କଥା ହୁଅନ୍ତି, ହେଇଟି ହୁଳୁ ହୁଳୁ ଯାଉଛି। ଅସୁର ହେଲେ କ'ଣ ହେବ? ସେ ବଡ଼ ଦୟାଳୁ। କେବେ କାହାକୁ ଜୀବନରେ ମାରେ ନାହିଁ କି ମାଛ ମାଉଁସ ଖାଏ ନାହିଁ। ସବୁବେଳେ ଫଳମୂଳ ଖାଇ ରହେ। ତା'ର ବା ଅଭାବ କ'ଣ? ବଣରେ କୋଉ କଥା ନାହିଁ। ହାତ ବଢ଼େଇ ଦେଲେ ନଡ଼ିଆ, ତାଳ, ନଇଁ ପଡ଼ିଲେ କଖାରୁ, କାକୁଡ଼ି ସବୁ ଫଳେ ସେଠି। ସେମିତି କ'ଣ ଅସୁବିଧା ହେଲେ ସେ କନ୍ଦା, କଡ଼ବା କି ମାଟିଆଳୁ ଖାଇ ରହେ। ଜଙ୍ଗଲରେ ହୁଳୁ ହୁଳୁ ସିନା କାହାକୁ ମାରି ଖାଏନି, କିନ୍ତୁ ତାକୁ ସମସ୍ତଙ୍କର ପ୍ରାଣର ଭୟ। କିଏ ଗଣ୍ଡଗୋଳ କରୁଥିବାର ଦେଖିଲେ ସେ ଚଟ୍କିନା ପଛଆଡ଼ୁ ଧରି ପକାଏ, ଆଚ୍ଛା କରି କାନକୁ ମୋଡ଼େ। ବାଘ, ସିଂହ, ଭାଲୁ ତାକୁ ଦେଖିଲେ ବାଟ ଭାଙ୍ଗି ପଳାନ୍ତି। ଥରେ ଗୋଟେ ଦନ୍ତା ହାତୀ କ'ଣ ବଦମାସି କରୁଥିଲା। ହୁଳୁ ହୁଳୁ ତାକୁ ଧରି ପକେଇ ଜୋରରେ କାନକୁ ମୋଡ଼ିଦେଲା। ଦନ୍ତାକି ଆଉ ସେଠି ରହେ? ଯାଇ ଦୌଡ଼ି ପଳାଇଲା। ସବୁ ପଶୁମାନଙ୍କ ଭିତରେ ସେ ଠେକୁଆମାନଙ୍କୁ ସବୁଠୁ ଅଧିକ ଭଲ ପାଏ। ଠେକୁଆଟି ଦେଖିଲେ ଚୁପ୍ କରି ଧରି ଆଣେ, ଗେଲ କରେ, ଥାପୁଡ଼ା ଥାପୁଡ଼ି କରେ, ଉପରକୁ ଫୋପାଡ଼ି ଧରି ପକେଇ ଖେଳେ। ପାପୁଲିରେ ଥୋଇ କାନକୁ ସଲସଲ କରେ। କେତେବେଳକେ ଠେକୁଆ ଘୁମେଇଲେ ତାକୁ ତଳେ ଛାଡ଼ିଦିଏ। ଏମିତି କେତେ ଦିନ କେତେ ମାସ ଗଲା। ହଠାତ୍ ଜଣାପଡ଼ିଲା ଯେ ଜଙ୍ଗଲରେ ଆଉ ଠେକୁଆ ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। କିରେ, ଏତେ ଠେକୁଆ ଥିଲେ ଗଲେ କୁଆଡ଼େ? ହୁଳୁ ହୁଳୁ ବ୍ୟସ୍ତ ହେଲା। କାହାକୁ ପଚାରିବ? ନିଶ୍ଚୟ କିଏ ଗୋଟି ଗୋଟି କରି ମାରି ଖାଇଛି ଠେକୁଆମାନଙ୍କୁ। ସେ ବାଘର କାନ ଧରି ପଚାରିଲା, ତୁ ଖାଇଛୁ? ବାଘ କହିଲା, ନାଇଁ ଆଜ୍ଞା। ଭାଲୁର ଚୁଟି ଝିଙ୍କି କହିଲା, ବଦମାସ, ତୁ ଖାଇଛୁ ନିଶ୍ଚୟ। କାନ୍ଦି ପକେଇଲା ଭାଲୁ। ସୁଁ ସୁଁ ହୋଇ କହିଲା, ସତ କହୁଛି ହଜୁର, ମୁଁ ଖାଇନି। ସେଉଠୁ ହୁଳୁ ହୁଳୁ ସିଂହକୁ ଡାକିଲା। ତା କେଶର ଧରି କହିଲା, ଇଏ ସବୁ ତୋରି କାମ। କହ ଠେକୁଆଯାକ କୁଆଡ଼େ ଗଲେ? ତୁ ଅଲବତ ଖାଇଛୁ। ସିଏ ବି ଗାଡ୍ରୁ ମାଡ୍ରୁ ହେଇ ଜଣେଇଲା, ବିଶ୍ୱାସ କରନ୍ତୁ, ମୁଁ ଖାଇନି। ବଡ଼ ବିଚିତ୍ର କଥା ହେଲା। କୁଆଡ଼େ ଗଲେ ସବୁ ଠେକୁଆ? ଏତିକିବେଳେ ଗୋଟେ ବଡ଼ ପଥର ଉପରେ ବସିଥିଲା ହନୁମାଙ୍କଡ଼। ସେ କହିଲା, ମହାପ୍ରଭୁ, ଠେକୁଆଙ୍କୁ କେହି ମାରିନାହାନ୍ତି। ସେମାନେ ଆପଣଙ୍କର ଆଦର ପାଇ ଆପେ ଆପେ ମରିଛନ୍ତି। ରାଗିଗଲା ହୁଳୁ ହୁଳୁ। କହିଲା, କ'ଣ ଥଟ୍ଟା କରୁଛୁ? ଦେଖିବୁ ଏଇଲେ, ଆଦର ପାଇଲେ କିଏ କ'ଣ ମରେ? ହନୁମାଙ୍କଡ଼ ଉତ୍ତର ଦେଲା, ବୁଝିବା ହୁଅନ୍ତୁ ଆଜ୍ଞା। ଯେତେ ହେଲେ ଆପଣ ଅସୁର। ଠେକୁଆମାନେ ବଡ଼ କୋମଳ ଜୀବ। ଆପଣ ସିନା ଭାବନ୍ତି ଯେ ଆଦର କରୁଛନ୍ତି, ମାତ୍ର ଥାପୁଡ଼ା ଥାପୁଡ଼ି, ଫୋପଡ଼ା ଫୋପଡ଼ିରେ ସେମାନେ ନୟାନ୍ତ ହୋଇଯାଆନ୍ତି। ତଳେ ଛାଡ଼ିଲା ବେଳକୁ ଅବସ୍ଥା ଅଠାଟେକି। ଡର ଯୋଗୁଁ କିଛି କହିପାରନ୍ତି ନାହିଁ। ଯାହାର ଆୟୁଷ ଥାଏ ସେ 2-4 ଦିନ ଛୋଟା କେମ୍ପା ହୋଇ ବଞ୍ଚେ, ପରେ ସରଗରାଇଜକୁ ବାଟ କାଟେ। ଏଇମିତି ହେଇ ସବୁ ଠେକୁଆ ମରିଯାଇଛନ୍ତି ଆଜ୍ଞା। ହୁଳୁ ହୁଳୁ କାବା କାଠ କ'ଣ ଆଉ କରିବ? ତା ଯୋଗୁଁ ଠେକୁଆମାନେ ମରିଥିବା କଥା ଶୁଣି ସେ ଭେଁ ଭେଁ କାନ୍ଦିବାରେ ଲାଗିଲା। କେହି ଦିନେ ତାକୁ କାନ୍ଦିବାର ଦେଖିନଥିଲେ। ଏବେ ସାରା ବଣରାଇଜରେ କାନ୍ଦର ରୋଳ ଉଠିଲା। ଆକାଶରୁ ବରଷା ଝରିଗଲା ଝରଝର ହୋଇ। ପଶୁ ପକ୍ଷୀ, ଚଢ଼େଇ ଚିରିକୁଣି, ଗଛ ପତର କହି ଉଠିଲେ, ଆହା, ଏ ସାରା ସଂସାରରେ ଏମିତିକା ଦୟାଳୁ ଅସୁର ଆଉ କେଉଁଠି ନଥିବେ। ହୁଳୁ ହୁଳୁ କିନ୍ତୁ କାନ୍ଦୁଥାଏ ଛୋଟ ପିଲାଟିଏ ପରି।